ଅଣ୍ଡା ନାହିଁ ସେଆଡ଼େ ମର୍ଣ୍ଣିଂ ଯିବା ସେଟା ଅଣ୍ଡା କୁଆଡ଼େ ଯାଇଛି ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଶ୍ରୀ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଏଠି ବହୁତ ଭଲରେ ହିଁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଉଲୁ କେମିତି ଅଣ୍ଡା ଖାଇବ ବୋଲି ଜିଦି କରୁଛି, ଚାଲନ୍ତୁ ଦେଖାଉଛି ଆପଣମାନେ ସମସ୍ତଙ୍କୁ। ଷ୍ଟାପ୍ଲର୍ କୋଉଠି ମାରିବୁ? ଦେହରେ କେମିତି ମାରିବୁ? ମାରିଲେ କ'ଣ ହବ? ମାରୁଛା ଫୁଟିଯିବ ଏଇନା। ପେଟ କହିଲୁ କଣା ହେଇଯିବ, କ'ଣ କରିବୁ? କାଇଁ ହବ ସେରା ଅଣ୍ଡା କୋଉଠୁ ଆସିବ? ଭାଙ୍ଗିଲା ଆଣ୍ଟି ଆସ ତାକୁ ମାର, ହ ଫୋପାଡ଼ିଲା କେମିତି ଫେସ୍ର ହେୟାର୍ ରିମୁଭ୍ କରିବେ ମୁଁ ଆଜି ସେଇ ବିଷୟରେ କହୁଛି। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ହେୟାର୍ ରହୁଛି ଛୋଟ ଛୋଟ, ତ ସୋ ଆପଣ କ'ଣ କରିବେ, ଅଳ୍ପ ଟିକେ ଗୋଟେ ଚାମଚ ମଇଦା ଆଉ ଅଧ ଚାମଚ ହଳଦୀ ନେବେ, ଆଉ ତାକୁ ଭଲ ଭାବରେ ଟିକେ ପାଣିଆ କରି ଗୋଳେଇ ଦେବେ। ତା'ପରେ ତାକୁ ଫେସ୍ରେ ଲଗେଇକି 10 ମିନିଟ୍ ରଖିବେ। ରଖିସାରିଲା ପରେ ତାକୁ ଫେସ୍ର ତଳ ଆଡ଼ୁ ତାକୁ ଏମିତି ଏମିତି ମସାଜ କରିବେ। ସୋ ମସାଜ କରିବା ପରେ ଆପଣଙ୍କର ଯେଉଁ ଫେସ୍, ସେ ଯେଉଁ ଫେସ୍ରେ ଲଗେଇଥିବେ ମଇଦା ଆଉ ହଳଦୀ, ତ ତାରି ସହିତ ହିଁ ହେୟାର୍ ଗୁଡ଼ା ବି ରିମୁଭ୍ ହେଇକି ଫେସ୍ରୁ ବାହାରିଯିବ, ଆଉ ଫେସ୍ଟା ପୁରା କ୍ଲିନ୍ ବି ଦେଖାଯିବ, ଫେସ୍ଟା ବି ଗ୍ଲୋ କରିବ। ଏଇଟା ହେଉଛି ହୋମ୍ ମେଡ୍ ହେୟାର୍ ରିମୁଭ୍ ଫେସ୍ର, ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ। ଦୋକାନରେ ଅଛି ଆଣୁନ, କହିଦେ କ ତମ ଦୋକାନରେ ଅଛି ଆଣୁନ ଅଣ୍ଡା। ଇଏ କ'ଣ ମାରୁଛୁ କ ପଚାରେ, ପଚାରୁନୁ କ ଅଣ୍ଡା ତମକୁ ଆଣିବାକୁ କହିଥିଲି ଟି? ସନ୍ତୁଳା ଖାଇବ ବୋଲି ତତେ ଭୋକ ନାହିଁ? ସନ୍ତୁଳା ଖାଇବ ବୋଲି ଭୋକ ନାହିଁ? ଆଉ ଅଣ୍ଡା ଖାଇଲେ, ଅଣ୍ଡା ଖାଇଲେ ଭୋକ ଲାଗିବ? କଣ ହଉଛି ସେ ଅଣ୍ଡା କୁଆଡେ ଯାଇଛି? ଆଉ କଣ ଖାଇବୁ? ଆଉ କଣ ଖାଇବୁ? ଅଙ୍କଲ ତୁ କୋଉନୁ ଆଣିବେ? କଣ ଅଙ୍କଲ ତମ ଦୋକାନରୁ ଟିକେ ଅଣ୍ଡା ଆଣ, ରିକ୍ୱେଷ୍ଟ କଲେ ଆଣିବେ, ରିକ୍ୱେଷ୍ଟ କରୁନ ତମେ। ଆଉ ଅଣ୍ଡା ହେଲେ ଭୋକ ଲାଗିବ ତତେ? ଆଉ ଖାଲି ଅଣ୍ଡା ଖାଇବୁ? ଭଲ ଲାଗିବ ସନ୍ତୁଳା। ଅଣ୍ଡା କୋଉଠୁ ଆସିବ? କୁକୁଡ଼ା ଦେଇନି।
ଜଳ ବଞ୍ଚାନ୍ତୁ, ସୁରକ୍ଷିତ ରୁହନ୍ତୁ, ନିରାପଦ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ବହୁତ ସର୍ଟକଟ, ତେଣୁକରି ଜଳ ବଞ୍ଚାନ୍ତୁ, ସୁରକ୍ଷିତ ରୁହନ୍ତୁ, ନିରାପଦ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। କରୁଛି ଟାଟା, ବାଏ ବାଏ, ଜୟ ଶ୍ରୀ ସାଇରାମ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲି ପାରିବେନି, ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇବାକୁ ଜମା ବି ଭୁଲିବେନି।